ଏପଟେ ଗତକାଲି ବିଳମ୍ବିତ ରାତିରେ ବରଗଡ଼ ବିଜେପି ପାର୍ଟି ଅଫିସରେ ରେଡ୍ କରିଛି ପୋଲିସ। ରେଡ୍ ସମୟରେ ବିଜେପିର ବିଧାୟକ ଦଳର ନେତା କେଭି ସିଂହଦେଓ ଏବଂ ବିଧାୟକ ପ୍ରଦୀପ ପୁରୋହିତ ଉପସ୍ଥିତ ରହିଥିଲେ। ତେବେ ରେଡ୍ ସମୟରେ ପୋଲିସ ସେମାନଙ୍କ ସମେତ କିଛି ମହିଳା କର୍ମୀଙ୍କୁ ଦୁର୍ବ୍ୟବହାର କରିଥିବା ବିଜେପି ନେତା ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ବିଜେପି ନେତାମାନେ ଗାଇସ୍ଲେଟ୍ ଥାନାରେ ଧାରଣାରେ ବସିଛନ୍ତି। ଧାରଣାରେ କେଭି ସିଂହଦେଓଙ୍କ ସମେତ ବିଧାୟକ ପ୍ରଦୀପ ପୁରୋହିତ, ବରଗଡ଼ ଜିଲ୍ଲା ବିଜେପି ସଭାପତି ଏବଂ ଯୁବ ଏବଂ ମହିଳା ମୋର୍ଚ୍ଚାର କର୍ମୀମାନେ ସାମିଲ ହୋଇଥିଲେ। ଏଭଳି ସମାନ ଘଟଣାର ପ୍ରତିବାଦ ଜଣାଇବା ଲାଗି ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଦଳୀୟ ନେତାମାନେ ଭୁବନେଶ୍ୱରରେ ଡିଜିଙ୍କ କ୍ୟାମ୍ପ ଅଫିସରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଧାରଣାରେ ବସିଥିଲେ।